ଏକ ସଫଳତା କେବେ ଅଚାନକ ଆସେ ନାହିଁ, ଏହା ହେଉଛି ଧୈର୍ଯ୍ୟ, ପରିଶ୍ରମ ଓ ନିଷ୍ଠାର ଫଳ। 2 ଭୟକୁ ହରାଇ ପଦେ ପଦେ ଆଗକୁ ବଢ଼, ଏହିଠାରୁ ହେଉଛି ବିଜୟର ଆରମ୍ଭ। 3 ସମୟ ଓ ପରିଶ୍ରମ, ଏହି ଦୁଇଟି ଯଦି ଠିକ୍ ଭାବରେ ବ୍ୟବହାର କର, ସଫଳତା ଆପଣାପେ ଆସିବ। 4 ଜୀବନରେ ହାର ଏକ ପାଠ, ଯେଉଁଥିରୁ ଆମେ ଶିଖିବା ଉଚିତ, ହତାଶ ହେବା ନୁହେଁ। 5 ଆପଣ ଯେଉଁଥିରେ ଅଛନ୍ତି, ସେଠାରୁ ଆରମ୍ଭ କରନ୍ତୁ, ଯାହା ଅଛି ତାହାକୁ ବ୍ୟବହାର କରନ୍ତୁ, ଯାହା ଅଟୁଟ ଅଛି ତାହିଁ ସହିତ କାମ କରନ୍ତୁ। 6 ବୃକ୍ଷ ବଡ଼ ହେବାକୁ ସମୟ ଲାଗେ, ତେଣୁ ଆପଣର ସ୍ୱପ୍ନ ପାଇଁ ଧୈର୍ଯ୍ୟ ରଖନ୍ତୁ। 7 ଯେଉଁମାନେ ସ୍ୱପ୍ନ ଦେଖନ୍ତି, ସେମାନେ ବଦଳ ଆଣନ୍ତି। 8 ସଫଳ ଲୋକ ସମସ୍ୟା ଦେଖି ଡରନ୍ତି ନାହିଁ, ସେମାନେ ସମାଧାନ ଖୋଜନ୍ତି। 9 ଯେଉଁଥିରେ ଆପଣ ହାରିବାର ଆଶଙ୍କା କରନ୍ତି, ସେଠିଠାରୁ ଆପଣଙ୍କ ସଫଳତା ଆରମ୍ଭ ହୁଏ। 10 ସ୍ୱପ୍ନକୁ ଲକ୍ଷ୍ୟ କରି ଚାଲନ୍ତୁ, ବାକି ଦୁନିଆ କେମିତି ଭାବୁଛି ତାହାକୁ ଚିନ୍ତା କରନ୍ତୁ ନାହିଁ। ଭିଡିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ନିଜ ମତାମତ ଦିଅନ୍ତୁ। ଧନ୍ୟବାଦ।